ଚାଷ ଉଜାଡ଼ି ଦେଇଛି ଲଘୁଚାପ ଜନିତ ଲଗାଣ ବର୍ଷା। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ କୋବି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଧାର କରଜ କରିଥିବା ଚାଷୀ ପରିବାର ଭରଣ ପୋଷଣ ନେଇ ଚିନ୍ତା ବ୍ୟକ୍ତ କରିଛି। ବିଶେଷ କରି ପିପିଲି ଅଞ୍ଚଳର ଜୟପୁର ଶାସନ, ଜୟପୁର ହାଟ, ସିରିଆପୁର, ଦାଣ୍ଡ ମୁକୁନ୍ଦପୁର, ବାହାବଜା ଓ ଷଷ୍ଠସ ଆଦି ଅଞ୍ଚଳରେ କୋବି ଚାଷ ନଷ୍ଟ ହୋଇଯାଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ କୋବି ଗଛ ନଷ୍ଟ ହୋଇଛି। ସେପଟେ କରୋନା କଟକଣା ଯୋଗୁଁ ଅନ୍ୟ କାମ ଛାଡ଼ି କୋବି ଚାଷ ବିଲରେ କାମ କରି ଦୈନିକ 300-400 ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ ଚାଷୀ। ହେଲେ ଯେତେବେଳେ ମାଲିକଙ୍କ କୋବି କିଆରୀ ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ତେଣୁ ଆମେ ଜୀବିକା ହରାଇଛୁ ବୋଲି କହିଛନ୍ତି କ୍ଷେତରେ କାମ କରୁଥିବା ମୂଲିଆ। ସୁବିଧା ଆଉ କ'ଣ, ମୁଁ ଅଟୋ ଖଣ୍ଡେ ଚଲାଉଥିଲି, ଅଟୋ ତ ଏଇନା ବେପାର ବାଣିଜ୍ୟ ନାହିଁ, ଲକଡାଉନ କରେଣ୍ଟ ଆମର କରୋନା ଲାଗି କରୋନା ମହାମାରୀ ଲାଗି ବହୁତ ଅସୁବିଧା ହେଉଛି, ଏଇନା ଗାଡ଼ି ମୋଟର ବି ଚାଲୁନି। ଘରେ ବସିଥିଲି, ଭାଇ ଜଣେ ଆମର ଯିଏ ଆମର ଜମିବାଡ଼ି ଯାହାର ଅଛି ତାଙ୍କରି ପାଖରେ ମୁଁ କାମ କରୁଥିଲି ଯେତେବେଳେ ତାଙ୍କର କୋବି ଚାଷ କରିଥିଲେ। କୋବି ଚାଷରେ ଯେଉଁ ଲଘୁଚାପ 4-5 ଲାଗି ହେଇଗଲା, ହେଇଗଲା ପରେ ଭାରି ଅସୁବିଧା ହେଲା, ସବୁ ନଷ୍ଟ ବି ହେଇଗଲା, ଜମି ନଷ୍ଟ ହେଇଗଲା ତାଙ୍କର। ତାପରେ ଯାହା ପଇସାପତ୍ର ଯେମିତି ଆମକୁ ଟିକେ ଦେଉଥିଲେ ସିଏ ବି ବନ୍ଦ ହେଇନା, ମାଲିକର କୋବି କ୍ୟାରି ନଷ୍ଟ ହେଇଛି। ମାଲିକ ବି ଆମକୁ ପଇସାପତ୍ର ଯାହା ଦେଉଥିଲେ, ଆମର ଦିନକୁ 500-600 ଟଙ୍କା ଭାଗ ପଡ଼ୁଥିଲା, ମଜୁରୀ ପଡ଼ୁଥିଲା, ଏଣିକି 200 ହାଟ ବାଡ଼ିକି ଦେଲା ଆସକୁ ବହୁତ କଷ୍ଟ ହେଉଛି, ସେଇଥିରେ ନେଇକି ଯାହା ଚଳୁଛୁ ଆଉ ଅଳ୍ପ ବହୁତ ହେଇକିରି। ସେପଟେ 6-6 ଥର ଲଘୁଚାପ, 1.5 ମାସରୁ ଉର୍ଦ୍ଧ ସମୟ ଧରି ଲଗାଣ ବର୍ଷା ଯୋଗୁଁ ଚାଷୀର କୋବି ଫସଲ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ଉନ୍ନତ କିସମ ବିହନ ଏବଂ ଜୈବିକ ପଦ୍ଧତିରେ ଫସଲ ଚାଷ କରିବା ପାଇଁ ଆଞ୍ଚଳିକ କୃଷି ବିଜ୍ଞାନ କେନ୍ଦ୍ରର ଏଗ୍ରିକଲଚର ଅଫିସର ନିଜେ ଆସି ଜମିକୁ ଭଲ ଭାବେ ଦେଖି କୋବି ଚାଷ କରିବା ପାଇଁ ପରାମର୍ଶ ଦେଇଥିଲେ, ଆଉ ସେହି ପ୍ରଣାଳୀରେ କୋବି ଚାଷ ମଧ୍ୟ ହୋଇଥିଲା। ହେଲେ ଗତ ଲଗାଣ ବର୍ଷା ସବୁ ଉଜୁଡ଼ିଗଲା ବୋଲି କହିଛନ୍ତି ଚାଷୀ। ସେପଟେ 2 ଏକର ଜମିରେ କୋବି ଚାଷ କରି ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ବ୍ରହ୍ମପୁର, ପୁରୀ ଆଦି ସହରକୁ ପଠାଇ ଭଲ 2 ପଇସା ରୋଜଗାର ହେଉଥିଲା। ହେଲେ ଏବେ ମୂଳ ତ ବୁଡ଼ି ଯାଇଛି, କେଉଁଠୁ ପଇସା ଆଣିବୁ ଯେ କରଜ ସୁଝିବୁ ବୋଲି କହିଛନ୍ତି ଚାଷୀ। ବାରମ୍ବାର ଏମିତି ଯଦି ଆମକୁ ଦୈବ ଦୁର୍ଘଟଣା ଗୁଡ଼ିକ ଯଦି ଏମିତି ଆସିବ, କେତେବେଳେ ବାତ୍ୟା, କେତେବେଳେ ବନ୍ୟା, କେତେବେଳେ ଲଘୁଚାପ ଝଡ଼, ଏଇସବୁରେ ଆମେ ସବୁବେଳେ କ୍ଷତି ସହିଲୁ ଚାଷୀ। ଆଉ ମାନେ ଚାଷ କରିବା ପାଇଁ ତା'ର ଆଗ୍ରହ ନ ହେବାର କାରଣ ହେଉଛି ଏହା, ଏସବୁରେ ଅନେକ କ୍ଷତି ହେଇଯାଉଛି, ଆମ ଅଣ୍ଟା ସବୁବେଳେ ଦୁର୍ବଳ ହେଇଯାଉଛି। ଆମେ ଏତିକି ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଯଦି କିଛି ଚାଷୀମାନଙ୍କ ପାଇଁ କିଛି ମାନେ କରନ୍ତେ, ଚାଷୀମାନେ ଟିକେ ମାନେ ଭଲରେ ବି ଚଳିପାରନ୍ତେ। କିନ୍ତୁ ଯେଉଁ ଲଗାଣ ବର୍ଷା 6-7 ଲଘୁଚାପ ଗଲା ମାସ ଏଇ ଚଳିତ ମାସରେ ମିଶିକି ରହିଲା, ଯାହାଦ୍ୱାରା କି କୋବି ଗଛ ସବୁ ଖରାପ ହୋଇଗଲା। ଯିଏକି 2 ଏକର ଜମିରେ 70-80 ହଜାର ଟଙ୍କା ଖର୍ଚ୍ଚ ହୋଇଥିଲା, ଯିଏକି ଏପର୍ଯ୍ୟନ୍ତ ଲୋକଙ୍କୁ ପଇସା ବି ଦେଇ ହେଉନି, ମଜୁରୀ ଦେଇ ହେଉନି। ଯଦି ସରକାର ଏହା ପ୍ରତି କିଛି ପଦକ୍ଷେପ ନିଅନ୍ତେ, ତାହେଲେ ପ୍ରଶାସନ ତରଫରୁ ଆମକୁ କିଛି କ୍ଷତିପୂରଣ ମିଳନ୍ତା, ତାହେଲେ ଆମେ ଲେବରଙ୍କର କିଛି ପଇସା ଦେଇପାରନ୍ତୁ, କିମ୍ବା ପୁନର୍ବାର ଚାଷକୁ ଆଗ୍ରହ କରିକି ଚାଷ କରନ୍ତୁ। ଚାଷୀ କଲେ ଉନ୍ନତି, ସକଳ ଉନ୍ନତିର ନାରା ଦେଉଥିବା ସରକାର ତୁରନ୍ତ କ୍ଷତିର ଆକଳନ କରି ସହାୟତା ଯୋଗାଇ ଦେବାର ଜରୁରୀ ହୋଇପଡ଼ିଛି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।